ଚଳଚ୍ଚିତ୍ର ଜଗତର ପ୍ରାଣକେନ୍ଦ୍ର ବମ୍ବେ ନଗରୀ, ଚିତ୍ର ତାରକାମାନଙ୍କର ନଗରୀ। ଚାରିଆଡ଼େ ଆକାଶଚୁମ୍ବୀ ପ୍ରସାଦ। ଅନେକ କିଶୋର କିଶୋରୀ ସ୍ୱପ୍ନ ଦେଖନ୍ତି କିପରି ବମ୍ବେରେ ଯାଇ ବସବାସ କରିବେ। ଥରେ ମୁଁ ଓ ମୋର ବନ୍ଧୁ ବମ୍ବେ ନଗରୀ ମେରିନ୍ ଡ୍ରାଇଭ୍ ପଥ ଦେଇ ଯିବା ସମୟରେ ଏକ ନବନିର୍ମିତ 26 ମହଲା ବିଶିଷ୍ଟ ଅଟ୍ଟାଳିକା ପ୍ରତି ଆମ ଦୃଷ୍ଟି ଆକର୍ଷିତ ହେଲା। ତାହା ଅତ୍ୟନ୍ତ ରମଣୀୟ, କଳା ଭାସ୍କର୍ଯ୍ୟରେ ପୂର୍ଣ୍ଣ ଓ ଆକର୍ଷଣୀୟ ଥିଲା। ସେ ଅଟ୍ଟାଳିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆମେ କିଛି କ୍ଷଣ ଅଟକି ଗଲୁ। ସେହି ପଥ ଦେଇ ଯାଉଥିବା କେତେକ ଯୁବକଙ୍କର କଥୋପକଥନ ଆମ କାନରେ ପଡ଼ିଲା। ଜଣେ କହୁଥିଲା, ଏ ଘରର ଉପର ମହଲାରେ ଯିଏ ରହୁଥିବ ସେ ବଡ଼ ଭାଗ୍ୟବାନ। ମତେ ଯଦି ଉପର ମହଲାରେ ରହିବାକୁ ମିଳିଯାଆନ୍ତା ନା, ମୁଁ ଚିରଦିନ ସେଠି ବାସ କରନ୍ତି। ତା କଥା ଶୁଣି ଆମେ ହସୁଥିଲୁ। ଏହି ପ୍ରାଚୀନ ପୃଥିବୀର ଯେକୌଣସି ସ୍ଥାନରେ ଚିରଦିନ ବାସ କରିବା ଏକ ହାସ୍ୟାସ୍ପଦ ବିଷୟ। ସମୟର କଷାଘାତରେ ଗୃହ ସବୁ ଧ୍ୱଂସ ପାଏ। ଦେଶର ରାଜନୈତିକ ଅବସ୍ଥା ପରିବର୍ତ୍ତିତ ହୁଏ। ପଡ଼ୋଶୀମାନେ ବଦଳି ଯାଆନ୍ତି। ପୃଥିବୀର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରେ। ଦେଶ ଓ ଜାତିର ଉତ୍ଥାନ ପତନ ଘଟେ ଇତ୍ୟାଦି। ଏହି ପ୍ରକାର ଅସ୍ଥାୟୀ ଜଗତରେ ସର୍ବୋତ୍ତମ ବିଷୟକୁ ଚିରକାଳ ଧରି ରଖିବାକୁ ଯେଉଁମାନେ ପ୍ରୟାସ କରନ୍ତି, ସ୍ୱର୍ଗର ସୌନ୍ଦର୍ଯ୍ୟ ଓ ବିଭବ ଯେ କେତେ ଗୁଣ ଶ୍ରେଷ୍ଠ ତାହା ସେମାନେ ଜାଣନ୍ତି ନାହିଁ। ଏହି ଜଗତର ଐଶ୍ୱର୍ଯ୍ୟ ଉପଭୋଗ କରିବା ଦିଗରେ ଆମର ଚିନ୍ତାଧାରା କେତେ ଦୂର ଯାଇପାରେ? ଆମର ଏହି ପତିତ ପୃଥିବୀର ଅବସ୍ଥା ଯେଉଁ ପ୍ରକାର, କୌଣସି ଖ୍ରୀଷ୍ଟ ବିଶ୍ୱାସୀ ଏ ପୃଥିବୀରେ ଚିରକାଳ ବାସ କରିବାର କାମନା କରିନପାରେ। ଜଗତ ଆମର ଚିର ବସତି ସ୍ଥଳ ନୁହେଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି କଥା କହନ୍ତି, ମୁଁ ଯେ ଏବେ ଏହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧିଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧରାଯାଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।